ଆଲେ ଏବେ ଥାଲା ଥିବେ, ମୋତେ ଡର ଲାଗିଲେ। ଡର ଲାଗୁଛି? ତୁ ଯାହାରି ଏକ ବସିକା ହାରି, ନହେଲେ ଏଇଠି ବୋହିଯିବ। ପାଟି କରନି, ସାର୍ ଆସୁଥିବେ। ସାର୍ ନମସ୍କାର। ହଁ ହଁ, ନମସ୍କାର। ଆରେ ତମେମାନେ ସବୁ ଜାଣି ସାରିବଣି ତମେ ଏଠି କାହିଁ ଆଇଛ? ଆଉ ସାର୍, ରାବଣ ହବାକୁ ପୁରା ଆଇଛୁ ଆଉ। ଆରେ ଏମିତି କ'ଣ କହୁଛୁ? ରାବଣ ହବୁ କହିବୁ ନା ଆଉ। ରାମଲୀଳାରେ ରାବଣ ହବାକୁ ଆଇଛି। ଆଉ କିଏ ଏମିତି କହେ ମୁଁ ରାବଣ ହେବି? ଆରେ ସାର୍, ମୁଁ କୁହେ। ଆରେ ତମେ ମାନେ କ'ଣ ଭାବୁଛ, ଏଇଟା କ'ଣ ସ୍କୁଲ? ଏବେ ତ ଆମେ ରାବଣ ରୋଲ କରିବାକୁ ଆଇଛୁ, ସ୍କୁଲକୁ ପାଠ ପଢିବାକୁ ନୁହଁ। ଆରେ ହଉ ହଉ ହଉ, ଏଇଟା ସ୍କୁଲ ନୁହଁ। ଏବେ ତ ତମେ ମାନେ ସବୁ ରାବଣ ରୋଲ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆଇଛ। ତାହେଲେ ଆମ ମାନଙ୍କର କ'ଣ ଇଣ୍ଟରଭ୍ୟୁ ହବ ସାର୍? ଆରେ ଇଣ୍ଟରଭ୍ୟୁ ନହେଲେ ତମମାନଙ୍କ ଭିତରୁ କେମିତି ଜଣା ପଡ଼ିବ ଯେ କିଏ ଭଲ ଆକ୍ଟିଂ କରିପାରେ? ସାର୍, ମୁଁ ଭଲ ଆକ୍ଟିଂ କରେ, ମୁଁ ହେବି ରାବଣ। ହଁ ଯେ, କିନ୍ତୁ ମୁଁ ଆଗ ସମସ୍ତଙ୍କର ଆକ୍ଟିଂ ଦେଖିବି, ତାପରେ ଡିସାଇଡ୍ ହବ ଯେ କିଏ ରାବଣ ହବ। ସାର୍, ରାବଣ ରୋଲ କିଏ କରିବ? ତାହେଲେ ଦିଥାଇଦି କିଏ କରିବ ତାହେଲେ? ଆରେ ଯୋଉମାନେ ତମମାନଙ୍କୁ ଦେଖୁଛନ୍ତି ସେଇମାନେ କହିବେ। ସେଇମାନେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ କିଏ ରାବଣ ହବ, ଆଉ ଯାହାର ନାଁ ଅଧିକ ଆସିବ ସିଏ ରାବଣ ହବ। ହଉ ସାର୍, ରାବଣ ରୋଲଟା ମୁଁ କରିବି ଆଉ। ଆରେ ପ୍ରଥମ ଆଗ ଇଣ୍ଟରଭ୍ୟୁ ତ ସରୁ। ହଉ ହଉ ହଉ। ଆରେ ହଗୁରା, ପ୍ରଥମ ତୁ କହିକି ଦେଖା, ଦେଖିବା କେମିତି କହୁଛୁ। ସାର୍, କ'ଣ କହିବି? ଆରେ ତୁ ଗୋଟେ କାମ କର, ତୁ ଆଗ ତୋ ହିସାବରେ ଗୋଟେ ଆକ୍ଟିଂ କରିକି ଦେଖା, ତାପରେ ମୁଁ କହିବି ଯେ କୋଉ ଆକ୍ଟିଂଟା କରିବୁ। ତାହେଲେ ଠିକ ଅଛି ସାର୍, ତାହେଲେ ମୁଁ ପ୍ରସ୍ତୁତ କରୁଛି ଗୋଟେ ନାନା ପାଠେକରଙ୍କ ଡାଇଲଗ। ଆରେ ପ୍ରଥମ ଆଗ ତୁ ତୋ ଡାଇଲଗଟା କହ, ତାପରେ ନାନା ପାଠେକର ଡାଇଲଗ କହିବୁ। ଆରେ ହସନି କେହି। ଆରେ ତୁ ଆକ୍ଟିଂ କର, କର ଦେଖିଆ। आ गए मेरे मौत का तमाशा देखने, वो कलम वाली बाई ठीक कहती थी। ଆଲେ ଆଲେ ଆଲେ, ବଢିଆ ଡାଇଲଗଟା, ବଢିଆ ଡାଇଲଗଟା। ଆରେ ଟିକେ ରହ, ମୁଁ ମୋ ଡାଇଲଗ ଭୁଲିଯିବି। ହଁ ହଉ, ତୁ କହ। ଆରେ କେହି ପାଟି କରନି, ତୁ କହ। अरे भगवान का दिया हुआ सब कुछ है, बंगला है, गाड़ी है, दौलत है, शौहरत है, इज्जत है। ଆରେ ବହୁତ ବଢିଆ, ବହୁତ ଭଲ, ବହୁତ ଭଲ। ଆଉ ତୁ ଆଉ ସେଠି ନାନା ପାଠେକର ରୋଲ କରିବୁନି। ତତେ ଯୋଉ ଡାଇଲଗ ମୁଁ କହିବି କହିବାକୁ, ତୁ ସେଇ ଡାଇଲଗ କହିବୁ। ଆରେ ତତେ ସେଠି ରାବଣ ରୋଲ କରିବାର ଅଛି, ନାନା ପାଟେକର ରୋଲ କରିବାର ନୁହଁ। ହଉ, ତାହେଲେ ମୁଁ ଏବେ ରାବଣର ଡାଇଲଗ କହିବି ସାର୍? ହଁ। ଆରେ ତୁ କ'ଣ ସେ ଡାଇଲଗ ନିଜ ମନରୁ କହିବୁ ନା କ'ଣ? ମୁଁ ତତେ କହିବି, ତୁ ତାପରେ କହିବୁ। କୋଉ ଡାଇଲଗ ସାର୍? ଆରେ ଯେତେବେଳେ ରାବଣ ସୀତାଙ୍କୁ ହରଣ କରିକି ନେଇଗଲା, ତାପରେ ତାଙ୍କୁ ଜବରଦସ୍ତି କହୁଥିଲା ଯେ ତାଙ୍କୁ ସ୍ୱାମୀ ଭାବରେ ସ୍ୱୀକାର କରିବାକୁ, ଆଉ ସେ ସୀତା ମାତାଙ୍କୁ ଧମକ ଦଉଥିଲା, ସେଇ ଡାଇଲଗଟା କହିବୁ ଆଉ। ହଉ ସାର୍। ଆରେ ହୋ ସୀତା, ମୁଁ ତମକୁ ଗୋଟେ ମାସ ସମୟ ଦଉଛି, ତା ଭିତରେ ତମେ ମତେ ନିଜ ସ୍ୱାମୀ ରୂପରେ ସ୍ୱୀକାର କର। ଏ ବଢିଆ ଆଉ। ଆରେ ବଢିଆ ବଢିଆ, ସମସ୍ତେ ତାଳି ମାର। ହଉ ହଗୁରା, ତୁ ଯାଇ ସେଠି ବ। ଏବେ ସୁକୁଟା କହିବ। ସୁକୁଟା। ସାର୍, ମୁଁ ଆଗ ପ୍ରଥମ ମୋ ମନରୁ ଡାଇଲଗଟା କହୁଛି। ହଁ ହଉ, କହିକି ଦେଖା। ये 2.5 किलो का हाथ जिस पर पड़ता है वो उठता नहीं, उठ जाता है। आ ପୁରା ଏକ ନମ୍ବର ଡାଇଲଗଟା ମାଇଲେ ସୁକୁଟା। ଆଉ ଇଏ ପୁରା ସନି ଦେଓଲ ଡାଇଲଗ ଭଳିଆ ଲାଗୁଛି। ସନି ଦେଓଲ ଭଳିଆ ନୁହଁ, ସନି ଦେଓଲ ଡାଇଲଗଟା ପୁରା ମାଇଲା। ଆଉ ମୁଁ ସନି ଦେଓଲ ଭଳିଆ କହିପାରିବି? କହିବି? ଆରେ ତୁ ତ ଏବେ ନାନା ପାଠେକର ଭଳିଆ କହିଲୁ। ଆଲେ ଜଲ୍ଦି କୁହବେ, ମତେ ଏକ ଲାଗିଲାଇ। अगर इस चौखट पर किसी की भी बारात आई तो लाशें बिछा दूंगा। ଆରେ ବହୁତ ବଢିଆ, ବହୁତ ବଢିଆ। ହଉ, ଏବେ ମୁଁ ଯୋଉ ଡାଇଲଗଟା କହୁଛି ତତେ, ସେଇ ଡାଇଲଗଟା କହ। ଆରେ ଯେତେବେଳେ ରାବଣ ମାରିଚକୁ ହରିଣ ହବା ପାଇଁ କହିଥିଲେ, ସେଇ ଡାଇଲଗଟା କହ। କେମିତି କହିବି ସାର୍? ତୁ କ'ଣ କହିବୁ କହିଲୁ? କହିବୁ ତମେ ହରିଣ ରୂପ ନେଇକି ଜଙ୍ଗଲରେ ବୁଲିବ, ଆଉ ଯଦି ଏଇ କାମଟା କରିବ ତାହେଲେ ରାମ ହାତରେ ମରିବ, ଆଉ ଯଦି ଏ କାମ ନ କରିବ ତାହେଲେ ମୋ ହାତରେ ମରିବ। ଓହୋ ହଁ, ମୁଁ ବୁଝିଲି ବୁଝିଲି। ମୁଁ କହୁଛି, ମୁଁ କହୁଛି, ଆଗ ତମେ ଶୁଣ ଆଗ। ମୋ କଥା ମାନିଯାଅ ମାମୁଁ, ଯଦି ମୋ କଥାଟା ମାନିବ ତାହେଲେ ରାମ ହାତରେ ମରିବ, ଆଉ ଯେତେବେଳେ ମୋ କଥାଟା ନ ମାନିବ ତାହେଲେ ମୋ ହାତରେ ମରିବ। ଆରେ ବା, ବଢିଆ କହିଲୁ, ବଢିଆ କହିଲୁ। ହଉ ତୁ ବ, ତୋ ନିଜ ଜାଗା ଯାଇକି ବ। ହଉ, ଆରେ ମା ଚୁମୁକି, ତୁ କ'ଣ ହବୁ? ମୁଁ ସୀତା ହେବି ସାର୍। ସୀତା ହବୁ? ସୀତାଙ୍କ ଡାଇଲଗ ତତେ କହିବା ଥାଇ ସାର୍, ମତେ ଶିଖେଇବେନି? ଆରେ ହଁ, ଆରେ ଶିଖେଇବା ପାଇଁ ତ ଏଠି ଡାକିଛି। ହଉ ଏଠିକା, ତୁ ସୀତା ଡାଇଲଗଟା କହିକି ଦେଖା। ଆରେ ତୁ ଗୋଟେ କଥା କହିଲୁ ମତେ, ଗାଁରେ ତ ଲୋକ ବହୁତ ଅଛନ୍ତି, ଆଉ ତମେ ମାନେ ଏତିକି କ'ଣ ଆସିଛ? ଆଉ ସବୁ ଲୋକ କୁଆଡ଼େ ଗଲେ? ସାର୍, ସବୁ ଗରବା ନାଚ ଦେଖିବା ପାଇଁ ଯାଇଛନ୍ତି ସମସ୍ତେ। ଆରେ ସମସ୍ତେ ଆମ ସଂସ୍କୃତିକି ସବୁ ଭୁଲିଗଲଣି। ଏକଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। କେମିତି ଭୁଲିଗଲେ ସାର୍? ଆଉ ଏବେ ତ ପୁରା ସାରା ଓଡ଼ିଶାରେ ଗରବା ନାଚ ହଉଛି। ଆରେ ସେଇଥିପାଇଁ ତ ଦୁଃଖ ଲାଗେ। ଯୋଉମାନେ ଗରବା ନାଚ ଦେଖିବାକୁ ଯାଇ ଗର୍ବ ଅନୁଭବ କରୁଛନ୍ତି, ସେଇମାନେ ଆମ ସଂସ୍କୃତିକି ପୋଡ଼ି ଖାଇସାରିଲେଣି। ସେ ନାଚ ପୁରା ବଢିଆ ଲାଗେ। ଆରେ ହଁ ଯେ, କିନ୍ତୁ ଆମ ସଂସ୍କୃତିକୁ ଆମେ ବଞ୍ଚେଇ ରଖିବାକୁ ହବ। ହଉ, ତୁ ତ ଡାଇଲଗ କହ ଝିଅ। ହଁ ସାର୍, କ'ଣ କହିବି ସାର୍? ଆରେ ତୁ ରାମାୟଣ ଦେଖିନୁ ଟିଭିରେ? ହଁ ସାର୍, ଦେଖିଛି। ତେବେ ତୁ ମାତା ସୀତାଙ୍କର କୋଉ ବି ଡାଇଲଗ ଗୋଟେ କହିଦେ। ତେବେ ସାର୍, ସେ ଅଶୋକ ବାଟିକା ବାଲା ଡାଇଲଗଟା କହିବି ସାର୍? ହଁ, କହ। ରାମ, ଓ ମେରେ ରାମ, ଆପଣ କେବେ ଆସିବେ ଏଠାକୁ ଆଉ ଆସି ମତେ ଏଠୁ ନେଇଯିବେ? ଏ ଦୁଷ୍ଟ ରାବଣର ଏ ଅତ୍ୟାଚାର ଆଉ ସହି ହେଉନି। ଆପଣ ଯଥାଶୀଘ୍ର ଆସି ମତେ ଏଠାରୁ ନେଇଯାଆନ୍ତୁ ପ୍ରଭୁ, ନେଇଯାଆନ୍ତୁ। ଏ ବଢିଆ ଆଉ ବଢିଆ ଡାଇଲଗ ମାଇଲୁ ଆଉ। ହଉ ହଉ, ତୁ ଯାଇ ସେଠି ବ। ଆରେ ହେ ଗୌରା, ତୁ ଆ, ତୋ ଡାଇଲଗଟା କହିବୁ ଆ। ହଉ, ତୁ ଏବେ ତୋ ଡାଇଲଗଟା କହ। मैं तुम्हें कितनी बार बोलूं, सारा शहर मुझे लायन के नाम से जानता है। समाज में मेरा उतना ही इज्जत है जितना एक जंगल में एक शेर का होता है। ଆଲେ ଏଇଟା ବୋଧେ ଗୁନ୍ଦା ଲାଦଲ। ଆରେ କାଇଁ ପାଟି କରୁଛୁ? ସିଏ ଆଗ ପୁରା ଡାଇଲଗ କହିସାରୁ। मोना डार्लिंग, सोना कहाँ है? ଆବେ ଖଟରେ। ଆରେ ସିଏ କଣ ଶୋଇବା କଥା କହୁଛି? ଆଉ ସିଏ ସୁନା ସୁନା କଥା କହୁଛି, ସୁନା। ଆରେ ତମେ କେହି ହସନି। ହଉ, ତୁ କହ ଗୌରା, ତୁ ଆମର କହ। ଆରେ ସାର୍, ମତେ ଜୋରେ ଏକ ଲାଗିଲେ, ମୁଁ ଯାଉଛି। ହଉ ହଉ, ତୁ ଯାଇ ସେଠି ବ। ଆରେ ହେ ବାଛୁରୀ, ତୁ ଏଠିକା। ଆଲେ ଥାଲେ, କ'ଣ କହିବି? ଆରେ ତୁ ଗୋଟେ ରାବଣର ଡାଇଲଗଟା କହ। କଣ କହିବୁ କହିଲୁ? ତୁ କହିବୁ, ଆରେ ହେ ବନବାସୀ ରାମ, ତୁ ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯା। ହଉ ହଉ, ମୁଁ ଜାଣିଗଲି ଜାଣିଗଲି, ମୁଁ କହୁଛି। ଆରେ ହେ ବନବାସୀ ରାମ, ହେ ରାମ, ମୋ ସହିତ ଲୁଡୁ ଖେଳିବାକୁ ଲେଦି ହେଇଯା। ଆବେ ଲୁଡୁ ନୁହେଁ ବେ, ଯୁଦ୍ଧ ଯୁଦ୍ଧ କରିବାକୁ। ଆରେ ତୁ ଆଉଥରେ କହ, ଭଲ ଆରେ କହ, ସ୍ପଷ୍ଟ ଭାବରେ କହ। ଆରେ ହେଇ, ଆରେ ହେଇ ବନବାସୀ ଜଟାଧାରୀ ରାମ, ମୋ ସହିତ ଯୁଦ୍ଧ କରିବାକୁ ଲେଦି ହେଇଯା। ଆରେ ସେଇଟା ଯୁଦ୍ଧ ନୁହଁ, ଯୁଦ୍ଧ ଯୁଦ୍ଧ। ଆରେ ହେ ଜଟାଧାରୀ ରାମ, ମୋ ସହିତ ଯୁଦ୍ଧ କରିବା ପାଇଁ ଲେଦି ହେଇଯା। ଆରେ ହଉ ହଉ, ତୁ ଯାଇ ସେଠି ବ। ସାର୍, ତାହେଲେ ଏବେ କିଏ ରାବଣ ହବ? ଆରେ ଯୋଉମାନେ ଏ ଭିଡିଓ ଦେଖୁଛନ୍ତି, ସେମାନେ କମେଣ୍ଟ କରି କହିବେ ଯେ କିଏ ରାବଣ ହବ। ତାହେଲେ ମୋ ନାଁଟା କମେଣ୍ଟ ସବୁ କର, ନାନା ପାଠେକର, ନାନା ପାଠେକର। ଆରେ ଯାହାର ନାଁ ସବୁଠାରୁ ଅଧିକ ଆସିବ କମେଣ୍ଟ ବକ୍ସରେ, ସିଏ ରାବଣ ହବ। ସେତେବେଳ ପର୍ଯ୍ୟନ୍ତ ସମସ୍ତେ କୁହ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଶ୍ରୀରାମ।